ମୁଁ ଆପଣ ଯେମିତି କହିଥିଲି ଆମର ଅଥରାଇଜ୍ ଅଫିସର ଅଲରେଡି ଚାବି ରିସିଭ୍ କରିକି ମନ୍ଦିର ପ୍ରିମାଇସେସରେ ଅଲରେଡି ଚାବି କେତେ ଖୁସି କେତେ ଗର୍ବ କେତେ ଆନନ୍ଦ ସାର୍ ଆଜି ନା ଡେଫିନେଟଲି ଇଏ ଏକ ବହୁତ ଆନନ୍ଦର ବିଷୟ କି ବହୁତ ଦିନ ପରେ ପ୍ରଭୁଙ୍କର ଇଚ୍ଛାକ୍ରମେ ଆଜି ତାଙ୍କ ରତ୍ନଭଣ୍ଡାର ଖୋଲାଯିବ ଏବଂ ଯେମିତି କହିଲେ ଟ୍ରେଜେରୀରେ ଚାବିଟି ଅଲରେଡି ଆମର ଅଥରାଇଜ୍ ଅଫିସର ଟ୍ରେଜେରୀ ଅଫିସରଠୁ ରିସିଭ୍ କରିକି ମନ୍ଦିର ପ୍ରିମାଇସେସରେ ଅଛି ସମ୍ପୂର୍ଣ୍ଣ ଫଲୋ ହୋଇଛି ଡେଫିନେଟଲି ଭାବରେ ଯାହା ବି ଏସ୍ଓପି ଥିଲା ସମ୍ପୂର୍ଣ୍ଣ ଭାବରେ ଟୁ ଦ ଲେଟର୍ ଆଣ୍ଡ ସ୍ପିରିଟ୍ ଆମେ ଫଲୋ କରାଯାଇଛି ଏବଂ କରାଯିବ ଧନ୍ୟବାଦ ମୁଁ ଯେମିତି କହିଲି ସେ ଚାବିଟି ଯାହା ବି ଥିଲା ଆମର ଯେଉଁ ବି ଟ୍ରେଜେରୀରେ ଚାବିଟି ମହଜୁଦ ଥିଲା ତାକୁ ଆଜ୍ ଇଜ୍ ଅଥରାଇଜ୍ ଅଫିସର ଆଣିକି ସେ ଆମର ଯାହା ବି ଧାର୍ଯ୍ୟ ହେଉଛି ଆମେ ଭିତରେ ବର୍ତ୍ତମାନ ଯିବୁ ଯାହା ଆମର ଯାହାର ନେସେସିଟି ଅନୁସାରେ ଯାହାର ଦରକାର ପଡ଼ିବ ସେ ଭିତରକୁ ଯିବେ ଯିବା ଆମେ ଯିବା ଶ୍ରୀମନ୍ଦିର ଇତିହାସରେ ଆପଣ